ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। କଳାହାଣ୍ଡି ମୋହନଗିରି ଗ୍ରାମର ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ହେଉଥିବା ବେଳେ ଏହାକୁ ଆହୁରି ଭବ୍ୟ କରିବା ପାଇଁ, ପ୍ରଚାର କରିବା ପାଇଁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପାଳିତ ହୋଇ ଆସୁଛି ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ହୁଏ। ସେହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମରେ ମହାପ୍ରଭୁଙ୍କ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଧୁମଧାମ ଭାବେ ପାଳିତ ହୋଇଯାଇଛି। ଶ୍ରୀ ବିଶ୍ୱଜିତ ବିଶ୍ୱାଳ ଛେରା ପହଁରା ନୀତିକାନ୍ତି ସମ୍ପାଦନା କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟାଣି ନେଇଥିଲେ। ଏହି ରଥଯାତ୍ରା ଉତ୍ସବକୁ ଦେଖିବା ପାଇଁ ପଡ଼ୋଶୀ କନ୍ଧମାଳ, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ହଜାର ହଜାର ଭକ୍ତ ସମାଗମ ହେଉଛନ୍ତି। ମୋହନଗିରି ରଥଯାତ୍ରା ଦୀର୍ଘ ଦିନରୁ ହୋଇ ଆସୁଥିବା ବେଳେ ଏହି ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରକୁ ଅନେକ ଦୂରରୁ ଭକ୍ତମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ରଥଯାତ୍ରା ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖି ଅଞ୍ଚଳବାସୀ ମଧ୍ୟ ବିଭୋର। ଶ୍ରୀ ଶଙ୍କର ପ୍ରସାଦ ରଥ ମୁଖ୍ୟ ପୂଜକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମହାପ୍ରଭୁଙ୍କ ସେବକ ଭାବେ ତାଙ୍କୁ ସହଯୋଗ କରିଥିଲେ ସତ୍ୟ ମହାପାତ୍ର, ସୂର୍ଯ୍ୟ ନାରାୟଣ ସାହୁ, ଭବାନୀ ମିଶ୍ର, ଶ୍ରୀକାନ୍ତ ତ୍ରିପାଠୀ ଏବଂ ରଥଯାତ୍ରା ପରିଚାଳନା କମିଟି ସଭାପତି ସରୋଜ ବିଶ୍ୱାଳ, ସମ୍ପାଦକ ସ୍ୱପ୍ନେଶ୍ୱର କର୍ମୀ, ଉପସଭାପତି ମଧୁସୂଦନ ବିଶ୍ୱାଳ, ପୂଜାର ନିର୍ଦ୍ଦେଶକ ମକରଧ୍ୱଜ ନାଗ ଓ ମୋହନଗିରି ନେହେରୁ ନାଟ୍ୟ କଳା ପରିଷଦର ସମସ୍ତ ସଦସ୍ୟ ଓ ମୋହନଗିରି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପବିତ୍ର ରଥଯାତ୍ରାକୁ ସମ୍ପନ୍ନ କରାଯାଇଛି। ବର୍ଷା ହେବା ସତ୍ତ୍ୱେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ମଧ୍ୟରେ ହରିନାମ ସଂକୀର୍ତ୍ତନ ପରିବେଷଣ କରାଯାଇ ରଥଯାତ୍ରା ଉତ୍ସବ ମୁଖର ହୋଇ ଉଠିଥିଲା। ଧୀରେ ଧୀରେ ଭକ୍ତମାନେ ରଥ ଦଉଡ଼ି ଧରି ଜଗନ୍ନାଥ ମନ୍ଦିର ପରିସରରୁ ମୋହନଗିରି ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ ଏବଂ ସେଇଠି ସନ୍ଧ୍ୟା ଆଳତି ହୋଇ ରଥଯାତ୍ରାକୁ ସମ୍ପନ୍ନ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ। ବ୍ୟୁରୋ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।